କାହିଁ ବାବୁ, ଏପର୍ଯ୍ୟନ୍ତ ତ ଆମେ ଆସିକିରି ଏତେ ବୁଢ଼ୀ ହେବାକୁ ଗଲୁଣି, ପାଣିର ସୁବିଧା ନାହିଁ। ସୁବିଧା ଥିଲେ ଆମେ କାହିଁକି ହଇରାଣ ହୁଅନ୍ତୁ? ଛୋଟା ନେଙ୍ଗଡ଼ା କୁଆଡ଼େ କୁଆଡ଼େ ବୁଲିକିରି ଆଣିବା ପାଣି କୁହନା। ଆପଣ ଏଭଳି ଗରିବ ଛୋଟ ଲେଙ୍ଗଡ଼ା ଯୋଉ କଥା କହୁଛନ୍ତି, କୋଷ୍ଠାଶ୍ରମର ଏଇ ଯୋଉ ତଳ ସାହିରେ ଆପଣ ରହୁଛନ୍ତି, ଆପଣଙ୍କ କଥା କେହି ବୁଝୁନାହାନ୍ତି? କାହିଁ ବୁଝୁଥିଲେ ତ ପାଣି ନିହାତି, ଏଇ ଖରାଦିନେ କାଳ ଆଇଲା କେମିତି ହଇରାଣ ହେବେନି? କେବଳ ଖରାଦିନେ ଏଭଳି ହଇରାଣ ହୁଏ ନା? ସବୁଦିନ ଖରାଦିନେ, ବର୍ଷା ଦିନେ, ସବୁବେଳେ ବର୍ଷା ଦିନେ କାଦ ପାଣିରେ ଯୁଆଡ଼େ ନେଇ ସେଆଡ଼ୁ ଯାଇକି ଆଣନ୍ତି ଆଉ। ହଁ, ସେଇଭଳିଆ କାମ। ଆଉ ସରପଞ୍ଚ ବି ଶୁଣୁନି, କେହି ବି ଶୁଣୁନାହାନ୍ତି।